ସେ ଜାଲରେ ମୁଁ ନଜର ଉଠିବ ଚିନ୍ଦି ନେଇକି ନେଇକି ରାମ ପୋଖରୀରେ ପକେଇଦେବ ଉପରେ କ'ଣ ଦିଦି ଗାଁ ରାମ ପୋଖରୀରେ ନେଇକି ଲଗେଇବୁ ନା କ'ଣ ଜାଲ ବଢ଼ିଲା ଟିକେ ପାଣି ପାଣି ବଢ଼ିଲା ଥରେ ବଢ଼ିଛି ଏବେ ପିଲା ଆଉ ନୀତି ଦେଖେଇବେନି ଗାନ୍ଧୀ ନୀତି ଏବେ ବାହାରି ଗାନ୍ଧୀ ପଟରେ ରହିକି କ'ଣ ପାରୁଛୁ ଦେବୀ ସେବା କରୁ ମୁଁ ତ ଏଇଥିରେ ଉଡ଼ିଯିବ ତ ଆସ କ'ଣ ନମସ୍ତେ ନରସିଂହ ବ୍ୟାକ୍ କଲା ପାଣି ଟିକେ ଦୁଇ ବାଲୁଗାଁ ପାଣି ଲୋଡ଼୍ କରିବାକୁ ପଡ଼ିବ।